ଭାଲେଣ୍ଟାଇନ୍ ଡେ ରେ ଏପରି କାହିଁ ପାଳନ କରାଯାଇଥାଏ? ରୋଜ୍ ଡେ, କିସ୍ ଡେ, ଚକୋଲେଟ୍ ଡେ, ହଗ୍ ଡେ ଏପରି କାହିଁକି ପାଳନ କରାଯାଏ? ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆଜି କହିବି। ଆପଣମାନେ ଯଦି କେବେ ନା କେବେ ପ୍ରେମରେ ପଡ଼ିଥିବେ ତାହେଲେ ଆଜିର ଦିନଟିକୁ ନିଶ୍ଚୟ ମନେ ରଖିଥିବେ। ପ୍ରେମ କରୁଥିବା ବ୍ୟକ୍ତି ପାଇଁ ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହ ଯେ କାହିଁକି ଏତେ ଇମ୍ପୋର୍ଟାଣ୍ଟ ତାହା କହିବା ମୁଁ ଭାବୁନାହିଁ। ଆପଣମାନେ ନିଶ୍ଚୟ ଜାଣିଥିବେ ଫେବୃଆରୀ 7ରୁ ଫେବୃଆରୀ 14 ତାରିଖ ମଧ୍ୟରେ ଲଭର୍ସମାନଙ୍କ ପାଇଁ କିଛି ସ୍ପେଶାଲ ମାନିଥାନ୍ତି। ସେମାନେ ଏହାକୁ ଖୁବ୍ ନିଆରା ଷ୍ଟାଇଲରେ ମଧ୍ୟ ପାଳିଥାନ୍ତି। ଫେବୃଆରୀ 7 ତାରିଖକୁ ରୋଜ୍ ଡେ, 8 ତାରିଖକୁ ପ୍ରପୋଜ୍ ଡେ, 9 ତାରିଖକୁ ଚକୋଲେଟ୍ ଡେ, 10 ତାରିଖକୁ ଟେଡି ଡେ, 11 ତାରିଖକୁ ପ୍ରମିସ୍ ଡେ, 12 ତାରିଖକୁ ହଗ୍ ଡେ, 13 ତାରିଖକୁ କିସ୍ ଡେ ଆଉ 14 ତାରିଖକୁ ଲଭ୍ ଡେ ବା ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରିଥାନ୍ତି। ରିଲେସନସିପ୍ ଆରମ୍ଭ ପୂର୍ବରୁ ଫୁଲରୁ ହେଲେ ସମ୍ପର୍କ ଫୁଲ ପରି ଖେଳି ଉଠେ ବୋଲି ବିଶ୍ୱାସରେ ରୋଜ୍ ଡେରେ ହିଁ ପ୍ରେମର ସପ୍ତାହ ଆରମ୍ଭ ହୋଇଥାଏ। ଫୁଲରୁ ସମ୍ପର୍କ ଆରମ୍ଭ ପରେ ନିଜର ମନର ମଣିଷକୁ ପରଦିନ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପ୍ରପୋଜ୍ ଡେ ପାଳନ କରାଯାଏ। ଛୋଟ ଛୋଟ ଉପହାର ପ୍ରେମକୁ ଆହୁରି ରଙ୍ଗୀନ କରିଥାଏ, ଯେହେତୁ ସେଥିପାଇଁ ଚକୋଲେଟ୍ ଓ ଟେଡି ଡେର ଉପହାର ଦେବାର ଅବସର ମିଳିଥାଏ। ପ୍ରେମକୁ ଆହୁରି ଷ୍ଟ୍ରଙ୍ଗ ଓ ଏକମନ କରିବା ପାଇଁ ପ୍ରମିସ୍ ଡେ ବି ପାଳନ କରାଯାଇଥାଏ। ହଗ୍ ଡେ ଆଉ କିସ୍ ଡେ ସମ୍ପର୍କରେ ଏକ ଅଂଶ ହୋଇଥିବାରୁ ଏହି ଦୁଇ ଦିନକୁ ମଧ୍ୟ ପ୍ରେମର ସପ୍ତାହରେ ସ୍ଥାନ ଦିଆଯାଇଛି। ପ୍ରେମ ସପ୍ତାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ଫେବୃଆରୀ 14 ଅଥବା ଭାଲେଣ୍ଟାଇନ୍ ଡେ। ଏହି ଦିନକୁ ଲଭର୍ସମାନେ ଉଭୟ ପାଇଁ ଉତ୍ସର୍ଗ କରିଥାନ୍ତି ଏହି ଦିନଟିକୁ, ଆଉ ବହୁତ ଏନ୍ଜୟ ମଧ୍ୟ କରିଥାନ୍ତି। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥ୍ୟାଙ୍କ ୟୁ ୱାଚିଂ।